ମହାମାରୀ ସମୟରେ ବନ୍ଦ ରହିଥିଲା ଶିକ୍ଷା ଅନୁଷ୍ଠାନ ଆଉ ବନ୍ଦ ରହିଥିଲା କଲେଜ ସଂଘକୁ ତଥା ପାଠପଢ଼ା। ତେବେ ଏହି ସମୟରେ ଯେଉଁ ସରକାରୀ ଗଭର୍ଣ୍ଣମେଣ୍ଟ କଲେଜର ଯେଉଁ ସେଲ୍ଫ ଫାଇନାନ୍ସର କୋର୍ସ କରୁଥିବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ପାଠପଢ଼ା ମଧ୍ୟ ବନ୍ଦ ରହିଥିଲା, କିନ୍ତୁ ଏବେ କଲେଜ ତରଫରୁ ସେମାନଙ୍କୁ ଫିସ୍ ଦେବା ପାଇଁ ବାଧ୍ୟ କରାଯାଉଛି, ଯାହାକୁ ନେଇ ସେମାନେ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଆଉ ଦାବିପତ୍ର ଉପସ୍ଥାପନ କରିଛନ୍ତି। ତେବେ କ'ଣ ରହିଛି ତାଙ୍କର ସମସ୍ୟା ସିଧାସଳଖ ଆଲୋଚନା କରିବା। ତ କ୍ୟା ହେ ଆପ କ୍ୟୁ ଆଏ ହେ ଡିଏମ୍ ଅଫିସ ଭୟା ହମ ଲୋଗ କା ବୋଲନେ କା ମତଲବ ହେ ଲାଇକ୍ କି ହମାରା ମାର୍ଚ୍ଚ ସେ କ୍ଲାସ ନେଇ ହୁଆ ଅର कॉलेज हम लोग का बोल रहा है कि लाइक पैसा देने के लिए हमारे को मतलब पूरा डिपार्टमेंट है कॉमर्स और सेल्फ फाइनेंसिंग में टोटल हम लोग का एक ही एक एक परमानेंट फैकल्टी है, बाकी सब कॉन्ट्रेक्चुअल है। तो हमारा बोलने का मतलब है कि अगर कॉन्ट्रेक्चुअल फैकल्टी है वो लोग का कॉन्ट्रैक्ट रिन्यू नहीं हुआ है तो कॉलेज जब वो लोग को पैसा नहीं दे रहा है तो हम लोग से पैसा क्यों ले रहा है। हम लोग का बोलने का मतलब है पढ़े नहीं, हम लोग कुछ फैसिलिटी यूज नहीं किया तो हम लोग पैसा क्यों देंगे। और हम लोग प्रिंसिपल के पास ऑलरेडी दे चुके हैं, प्रिंसिपल बोले कि आप लोग को पैसा देना पड़ेगा, हम लोग कुछ नहीं कर सकते हैं। इसलिए हम लोग एडीएम मैम को रिक्वेस्ट किया है, अगर एडीएम मैम अगर कुछ मतलब एक्शन ले रही है तो ठीक है, नहीं तो हम लोग डिसाइड करके हम लोग कॉलेज को प्रोटेस्ट करेंगे। କିନ୍ତୁ ଗୋଟେ ଟାଇମ୍ର ପାଠପଢ଼ା ବନ୍ଦ ଥିଲା ମହାମାରୀ ସମୟରେ, କିନ୍ତୁ ଏବେ ତୁମକୁ ଫିସ୍ ନେବା ପାଇଁ ବାଧ୍ୟ କରାଯାଉଛି। ତ କଲେଜର ଯେଉଁ କ୍ରାଇଟେରିଆ ରହିଛି କ'ଣ ରହିଛି ସେ କ୍ରାଇଟେରିଆ, ଆଉ ସେ କ୍ରାଇଟେରିଆ ହିସାବରେ ତୁମକୁ ଫିସ୍ ଦେବା ପାଇଁ ଯେଉଁ ବାଧ୍ୟ କରାହେଉଛି କେତେ ଦୂର ଯଥାର୍ଥ? କଲେଜ ତ ମାର୍ଚ୍ଚରୁ ବନ୍ଦ ଅଛି, ତ ଆମେ ସମସ୍ତେ ଷ୍ଟୁଡେଣ୍ଟମାନେ ମିଶିକି ଏଇଟା ଡିସାଇଡ଼୍ କରିଛୁ କି ଯଦି ଫିସ୍ ଦେବା ପାଇଁ ଆମକୁ ବାଧ୍ୟ କରାଯିବ ତାହେଲେ ଆମେ କଲେଜରେ ପ୍ରୋଟେଷ୍ଟ କରିବୁ। ଆମେ ଏଥିପାଇଁ ଏଡିଏମ୍ ମ୍ୟାମ୍ଙ୍କ ପାଖକୁ ବହୁତ ଆଶା ନେଇକି ଆସିଛୁ, ଯଦି ଏଡିଏମ୍ ମ୍ୟାମ୍ କିଛି କରୁଛନ୍ତି ଆମ ହେଲ୍ପ, ଯଦି ନ କରୁଛନ୍ତି ଆମେ ପରବର୍ତ୍ତୀ ସମୟରେ ଆମେ କଲେଜ ପ୍ରୋଟେଷ୍ଟ କରିବୁ। କ'ଣ ରହିଛି ତୁମର ସମସ୍ୟା? ସମସ୍ୟା ରହିଛି ତ ଫାର୍ଷ୍ଟ ଅଫ୍ ଅଲ୍ ଆମର ଗୋଟେ ବର୍ଷର ଆମେ ଯେତେବେଳେ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କଲୁ 18,000 ଆମେ ଦେବା ପାଇଁ 52 ହେଲୁ, 18,000 ଦେଲୁ। କିନ୍ତୁ ସେକେଣ୍ଡ ଇୟର ଆମର କଲେଜ ହିସାବରେ ଏପ୍ରିଲ ମାସରେ ଆମର କଲେଜ ଷ୍ଟାର୍ଟ ହୋଇଥିଲା, ଫାର୍ଷ୍ଟ ଇୟର୍ର ଏପ୍ରିଲ ମାସରେ 18,000 ଏପ୍ରିଲ ହିଁ 18,000 ହେଉଛି, କିନ୍ତୁ ଆମର କଲେଜ ବନ୍ଦ ହୋଇଗଲା ମାର୍ଚ୍ଚ ମାସରୁ। ଏପ୍ରିଲ ମାସ ଆଉ 3-4 ମାସର ପେଣ୍ଡିଂ ରହିଲା, ତାପରେ ଏବେ ମାଗୁଛନ୍ତି ଆମକୁ ସେକେଣ୍ଡ ଇୟର ପଇସା, କିନ୍ତୁ ସେକେଣ୍ଡ ଇୟର ଅଲରେଡ଼ି ଆମର ମାର୍ଚ୍ଚ ମାସରୁ ଡିସେମ୍ବର ମାସକୁ ଯଦି ଆମେ ହିସାବ କରିବା ତାହେଲେ ପାଖାପାଖି ଗୋଟେ ବର୍ଷରୁ 8 ମାସ 9 ମାସ ଏମିତି ହୋଇଗଲାଣି। କିନ୍ତୁ ଆମେ କଲେଜରେ କିଛି ଫାସିଲିଟି ଆମେ ୟୁଜ୍ କରିନୁ, କଲେଜ ଯାଇନୁ, ଟିଚରମାନେ ଆମକୁ ପଢ଼େଇ ନାହାନ୍ତି କି ଆମେ ଲ୍ୟାବ୍ କିଛି ଇନ୍ଷ୍ଟ୍ରୁମେଣ୍ଟ ୟୁଜ୍ କରିନୁ, କମ୍ପ୍ୟୁଟର ୟୁଜ୍ କରିନୁ, କିଛି ବି ଫାସିଲିଟି ଆମେ ୟୁଜ୍ କଲେଜ ତ ଯାଇନୁ, ଫାସିଲିଟି କେମିତି କ'ଣ ଆମେ ୟୁଜ୍ କରିବୁ, କିଛି ୟୁଜ୍ କରୁନୁ। କିନ୍ତୁ ଆମେ ପୁଣି ଆମକୁ ବାଉନ୍ କରାହେଉଛି କି ଆମକୁ 18,000 ଦେବା ପାଇଁ, ପୁଣି କିଛି ଦିନ ଯାଇଥିବ ନାହିଁ, 18,000 ସେକେଣ୍ଡ ଇୟର ସରିଲା ପରେ ପୁଣି 3-4 ମାସ ପରେ ପୁଣି ଫାଇନାଲ୍ ଇୟର ପାଇଁ ପୁଣି 18,000 ଦେବା ଆମକୁ ପଡ଼ିବ। ଏହି ସିଚୁଏସନ୍ ଆମେ କେମିତି 18,000 କ'ଣ କେମିତି କ'ଣ ଦେବୁ ସେଇଟା ସାର୍ଙ୍କୁ ପ୍ରିନ୍ସିପାଲ୍କୁ କହିଲୁ, ପ୍ରିନ୍ସିପାଲ୍ ବି କହିଲେ ଆମେ କ'ଣ ସେତିକି କିଛି କରିପାରିବୁନି, ସେଥିପାଇଁ ଆମେ ଏଡିଏମ୍ ମ୍ୟାଡ଼ାମ୍ଙ୍କ ଦ୍ୱାରସ୍ଥ ହୋଇଛୁ। ଯେଉଁ ସେଲ୍ଫ ଫାଇନାନ୍ସର ଯେଉଁ ପଇସାଟା ଅଛି ତ ମାନେ ସେଲ୍ଫ ଫାଇନାନ୍ସ କ'ଣ ତୁମେ ନିଜେ ଦେଇକି ନିଜେ ପଢ଼? ସେଲ୍ଫ ଫାଇନାନ୍ସରେ ଆମେ ନିଜେ ଦେଇକି ନିଜେ ପଢ଼ୁ, ଆମେ ମାନୁଛୁ ନିଜେ ଦେଇକି ନିଜେ ପଢ଼ୁଛୁ, କିନ୍ତୁ ଆମେ ଯେତେବେଳେ କିଛି ଫାସିଲିଟି ହିଁ ୟୁଜ୍ କରୁନୁ ତ 18,000 ଦେବୁ ଆମେ କାହିଁକି, କଥା ହେଲା ସେଇଆ। ବାସ୍ ଏବେ କ'ଣ ଚାହୁଁଛୁ ସାର୍? ଆମେ ଏଇଟା ଚାହୁଁଛୁ କି କିଛି ନା କିଛି ଆମର ରିଡ୍ୟୁସ୍ କରାହଉ, ବିକଜ୍ ଆମେ ତ କିଛି ଫାସିଲିଟି ୟୁଜ୍ ବି ସେମିତି କିଛି କରୁନୁ, ତ ଦେବା କଥା। ଆମେ ପ୍ରିନ୍ସିପାଲ୍ ସାର୍ଙ୍କ ସହିତ କଥା ହେଲୁ, ହେଲେ କହିଲେ କି କଲେଜ ଚଳାଇବା ପାଇଁ ହେଲେ ତ ପଇସା ଯେମିତି ହେଲେ ବି ଦରକାର ପଡ଼ିବ। ହେଲେ କିନ୍ତୁ ଆମେ ତ କିଛି ୟୁଜ୍ ହିଁ କରୁନୁ, ଆମେ କିଛି ଜିନିଷ କଲେ ସିନା ଆମେ ପେ କରିବୁ, ତା ପାଇଁ ଆମେ ତ ୟୁଜ୍ କରୁନୁ, ହେଲେ କ'ଣ ପାଇଁ ଦେଇପାରିବୁ? ଆମେ ଚାହୁଁଛୁ କି ମାନେ କିଛି ରିଡ୍ୟୁସ୍ ହଉ, ମାନେ କିଛି ପରସେଣ୍ଟ ସାର୍ କିଛି ମାତ୍ରାରେ ଯେମିତି ଫିସ୍ ରିଡ୍ୟୁସ୍ ହେଉ। ଆମେ ଏପର୍ଯ୍ୟନ୍ତ ମାର୍ଚ୍ଚରୁ ଏପର୍ଯ୍ୟନ୍ତ କଲେଜ ଯାଇନୁ ଆମେ, ତ ହେଲେ ବି ସାର୍ କହୁଛନ୍ତି କି ଆମକୁ ଦିଅନ୍ତୁ, ମାନେ ଯେମିତି ବି ହଉ ଫିସ୍ ଦିଅନ୍ତୁ, ଫିସ୍ ଇନଷ୍ଟଲମେଣ୍ଟରେ ବି ହଉ ଦିଅନ୍ତୁ କହୁଛନ୍ତି। ତ ଆମେ କ'ଣ ଆମକୁ 18,000 ତ ସେମିତି ବି ଦେବାକୁ ପଡ଼ୁଛି, ହେଲେ ବି ସାର୍ଙ୍କୁ କହୁଛୁ କି ଆମେ କି ସାର୍ ମାନେ କିଛି ତ ରିଡ୍ୟୁସ୍ କରନ୍ତୁ, ଯେମିତି ଆମେ କିଛି ଇଲେକ୍ଟ୍ରି ଆମ ଇଏ ସହିତ ଇଲେକ୍ଟ୍ରି ବିଲ୍, ତାପରେ ଲାବୋରେଟୋରୀ ଇନଷ୍ଟ୍ରୁମେଣ୍ଟ ବିଲ୍, ଟ୍ୟୁଟର ବିଲ୍, ଏଗୁଡ଼ା ସବୁ ସବୁକିଛି ଯୋଡ଼ି ଦେଇକି ଆମର ମାନେ ବିଲ୍ ଅଧିକା କରିଦେଇଛନ୍ତି। ତ ଆମେ ସେଇଆ କହୁଛୁ କି ସାର୍ ଟିକେ ତ ରିଡ୍ୟୁସ୍ କରନ୍ତୁ, ଆମେ ତ କିଛି ଫାସିଲିଟି ୟୁଜ୍ କରିନୁ। ତ ସାର୍ କହିଲେ କି ଏଇଟା ତ ହେଇପାରିବନି, ମୋ ହାତରେ କିଛି ନାହିଁ, ଯଦି ଗଭର୍ଣ୍ଣମେଣ୍ଟ ରିଡ୍ୟୁସ୍ କରୁଛି ତାହେଲେ ହେବ। ତ ଆମେ ଆଶା ନେଇକି ଆସିଥିଲୁ ଏଡିଏମ୍ ମ୍ୟାମ୍ଙ୍କ ପାଖକୁ, ଏଡିଏମ୍ ମ୍ୟାମ୍ କହିଲେ କି ହଉ ଠିକ୍ ଅଛି ମୁଁ ସାର୍ଙ୍କ ସହିତ ଡିସ୍କସନ୍ କରି କହିବେ ବୋଲି। ତ ଆପଣ ଶୁଣୁଥିଲେ ଯେଉଁ ସେଲ୍ଫ ଫାଇନାନ୍ସର କିମ୍ବା ସେଲ୍ଫ ଫାଇନାନ୍ସ କରିକି ଯେଉଁ ଛାତ୍ରଛାତ୍ରୀମାନେ ସରକାରୀ ମହାବିଦ୍ୟାଳୟରେ ପଢ଼ୁଛନ୍ତି, ତ ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ଅଛନ୍ତି, ତା ଭିତରୁ ସମସ୍ତଙ୍କୁ ଏଇ ଯେଉଁ ମହାମାରୀ ଟାଇମ୍ରେ ଯେଉଁ କଲେଜ ବନ୍ଦ ଥିଲା ସେମାନଙ୍କର କ୍ଲାସ୍ ହେଉନଥିଲା ଆଉ ସମସ୍ତେ ଶିକ୍ଷାଦାନରୁ ମଧ୍ୟ ବଞ୍ଚିତ ଥିଲେ କିମ୍ବା କଲେଜ ଯାଉନଥିଲେ, ଆଉ ଏହି ସମୟରେ ଏହାପରେ ଯେତେବେଳେ ତାଙ୍କର ରିନୁଆଲ୍ ଟାଇମ୍ ଆସିଛି ତାଙ୍କୁ ପଇସା ପାଇଁ ବାଧ୍ୟ କରାଯାଉଛି, କଲେଜରୁ ଫିସ୍ ଦେବା ପାଇଁ ବାଧ୍ୟ କରାଯାଉଛି, କିନ୍ତୁ ସେମାନଙ୍କର କହିବା କଥା ସେମାନେ କୌଣସି ପ୍ରକାର କଲେଜର ସୁବିଧା
ସୁଯୋଗ ଉପଯୋଗ କରିନାହାନ୍ତି। ଲ୍ୟାବ୍ କଥା କହିବା, ଆମେ ଇନ୍ଷ୍ଟ୍ରୁମେଣ୍ଟ କଥା କହିବା, କିମ୍ବା ଶିକ୍ଷାଦାନ କଥା କହିବା, କିମ୍ବା କୋଚିଂ କଥା କହିବା, କୌଣସି ଜିନିଷ ସେମାନେ ଉପଯୋଗ କରିନାହାନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ କଲେଜରୁ ସେମାନେ ପାଇପାରିନାହାନ୍ତି। ଯେଉଁଥିପାଇଁ ସେମାନେ ଏଇ ଯେଉଁ ଫିସ୍ ଦେବା ପାଇଁ ଏପର୍ଯ୍ୟନ୍ତ ଅକ୍ଷମ ବୋଲି ନିଜକୁ ପ୍ରକାଶ କରିଛନ୍ତି। ଆଉ ଏଇ ଯେଉଁ କଲେଜ ଫିସ୍ ରହିଛି, ଯେଉଁ ସରକାରୀ ଧାର୍ଯ୍ୟ ମୂଲ୍ୟ ରହିଛି ଫିସ୍ ବାବଦକୁ ଛାତ୍ରମାନେ ଛାତ୍ରଛାତ୍ରୀମାନଙ୍କ ପାଇଁ, ସେମାନେ ତାକୁ ଆହୁରି କମ୍ କରିବା ପାଇଁ କହିଛନ୍ତି। କାରଣ ଏବେ ସେମାନେ ସେତିକି ପଇସା, ଯେଉଁ ପଇସା ଫିସ୍ ପାଇଁ ଡିମାଣ୍ଡ କରାହେଉଛି, ସେତିକି ଫିସ୍ ଦେବା ପାଇଁ ସେମାନେ ସକ୍ଷମ ନୁହନ୍ତି। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ଅର୍ଗସ ନ୍ୟୁଜ୍।